ଭସାଣି ଉତ୍ସବ ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି ହୋଇଛି। ଭୁବନେଶ୍ୱରରେ ଅପରାହ୍ନ 3ଟାରୁ ରାତି ଗୋଟାଏ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ଭୁବନେଶ୍ୱରରେ 4ଟି ସ୍ଥାନରେ ହେବ ଭସାଣ କାର୍ଯ୍ୟକ୍ରମର ଆୟୋଜନ। ଶହୀଦନଗରର ଭସାଣ ପାଇଁ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତା ସିଲ୍ ରହିବ। ଉତ୍ତର ଭୁବନେଶ୍ୱର ଭସାଣି କମିଟି ଚନ୍ଦ୍ରଶେଖରପୁରରେ ଭସାଣି ଯାତ୍ରା ଚାଲୁଥିବା ସମୟରେ କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନ ଯିବାକୁ ଦିଆଯିବ ନାହିଁ। ସେହି ଗାଡ଼ିଗୁଡ଼ିକ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯାଇପାରିବେ। ନୟାପଲ୍ଲୀରେ ଭସାଣ ଯାତ୍ରା ଚାଲୁଥିବା ସମୟରେ ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ସିଆର୍ପି ଛକଠାରୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଦେଇ ଯାଇପାରିବେ। ଏହି ଭସାଣି ଯାତ୍ରା ସମୟରେ ଷ୍ଟୁଆର୍ଡ ସ୍କୁଲ ରାସ୍ତା, ୟୁନିଟ୍ 8 ରାସ୍ତା, ଓୟୁଏଟି ରାସ୍ତା ଏବଂ ନ୍ୟୁ ଏୟାରପୋର୍ଟ ରାସ୍ତା ଦେଇ ଆସୁଥିବା ଯାନବାହନଗୁଡ଼ିକୁ ଆବଶ୍ୟକ ଅନୁଯାୟୀ ଡାଇଭର୍ସନ କରାଯିବ। ଖୋର୍ଦ୍ଧା ପଟୁ ଆସୁଥିବା ଭାରି ଯାନବାହନଗୁଡ଼ିକ ଫାୟାର ଷ୍ଟେସନ ଛକଠାରୁ ଫ୍ଲାଏଓଭର ବ୍ରିଜ୍ ଦେଇ ଯାଇପାରିବେ। ସେମାନଙ୍କୁ ସର୍ଭିସ୍ ରୋଡ଼ରେ ଯିବାକୁ ଦିଆଯିବ ନାହିଁ। ଏହି କଟକଣାଗୁଡ଼ିକ ପୋଲିସ, ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ ଓ ଅନ୍ୟ ଅତ୍ୟାବଶ୍ୟକୀୟ ଗାଡ଼ିଗୁଡ଼ିକ ପାଇଁ ଲାଗୁ ହେବ ନାହିଁ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିନ୍ମୟୀ ସାହୁ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି। ଚିନ୍ମୟୀ, ଭସାଣ ସମୟରେ ବ୍ୟାପକ ଜନଗହଳିକୁ ଦେଖି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଟ୍ରାଫିକ୍ କଟକଣା। ରାଜଧାନୀରେ ଭସାଣ ଉତ୍ସବକୁ ଆଖି ଆଗରେ ରଖି ଟ୍ରାଫିକ୍ କଟକଣା କେମିତି କ'ଣ କରାଯାଇଛି, ଏନେଇ ଆପଣଙ୍କ ପାଖରେ ସୂଚନା କ'ଣ, ଟିକେ ତଥ୍ୟ ପ୍ରଦାନ କରନ୍ତୁ। ଭୁବନେଶ୍ୱରରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ନ ହେବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଛି। ଏବଂ ବିଶେଷ କରି ଯେହେତୁ ଆଜି ଭୁବନେଶ୍ୱରରେ ଭସାଣି କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱରର 4ଟି ସ୍ଥାନରେ ଭସାଣି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଭୁବନେଶ୍ୱରକୁ ଯଦି କହିବା କିଭଳି ଟ୍ରାଫିକ୍ ସମସ୍ୟାକୁ ରୋକାଯାଇପାରିବ ସେଥିପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ମଧ୍ୟ କରାଯାଇଛି। ଶହୀଦନଗର ଭସାଣି କାର୍ଯ୍ୟକ୍ରମ ପାଇଁ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତା ସିଲ୍ ରହିବ। ଏବଂ ଉତ୍ତର ଭୁବନେଶ୍ୱର ଭସାଣି କମିଟି ପକ୍ଷରୁ ଚନ୍ଦ୍ରଶେଖରପୁର ଭସାଣି ଯାତ୍ରା ଚାଲୁଥିବା ସମୟରେ କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ବି ଗାଡ଼ି ଯିବା ପାଇଁ ବାରଣ କରାଯାଇଛି। ଏବଂ ସେହି ଗାଡ଼ିଗୁଡ଼ିକ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯିବ। ଏବଂ ରାଜଧାନୀର ମନ୍ଦିର ସୁରକ୍ଷା ଭସାଣି ସମିତି ଏବଂ ନୟାପଲ୍ଲୀରେ ଭସାଣି ଯାତ୍ରା ଚାଲୁଥିବା ସମୟରେ ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଥିବା ଯାନବାହନଗୁଡ଼ିକ ସିଆର୍ପି ଛକଠାରୁ ଏକାମ୍ର ପାର୍କ ଏବଂ ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ପର୍ଯ୍ୟନ୍ତ ଯିବ। ଏବଂ ଅନ୍ୟପଟେ ଭସାଣି ଯାତ୍ରା ସମୟରେ ଷ୍ଟୁଆର୍ଡ ସ୍କୁଲ ରାସ୍ତା, ୟୁନିଟ୍ 8 ରାସ୍ତା ଏବଂ ଓୟୁଟି ରାସ୍ତା ଏବଂ ନ୍ୟୁ ଏୟାରପୋର୍ଟ ରାସ୍ତାଗୁଡ଼ିକରୁ ଆସୁଥିବା ଯାନବାହନଗୁଡ଼ିକୁ ଆବଶ୍ୟକ ଅନୁସାରେ ଡାଇଭର୍ଟ କରିବ କମିଶନରେଟ୍ ପୋଲିସ। ଅନ୍ୟପଟେ ଖୋର୍ଦ୍ଧା ପଟୁ ଆସୁଥିବା ଭାରି ଯାନଗୁଡ଼ିକୁ ମଧ୍ୟ ଫାୟାର ଷ୍ଟେସନ ଛକଠାରୁ ଫ୍ଲାଏଓଭର ବ୍ରିଜ୍ ଦେଇ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ପୋଲିସ, ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଗାଡ଼ିଗୁଡ଼ିକ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ମାଙ୍କ ବିସର୍ଜନ ସମୟରେ ରାଜଧାନୀରେ ଅସ୍ଥାୟୀ ପୋଖରୀଗୁଡ଼ିକ ଖୋଳାଯାଇଛି। ଇଏ ହେଉଛି ଆପଣ ଦେଖିପାରୁଥିବେ କୁଆଖାଇର ଦୃଶ୍ୟ। ମୁଁ ବର୍ତ୍ତମାନ କୁଆଖାଇ ନଦୀ ପଠା ପାଖରେ ଅଛି, ଯେଉଁଠିକି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭୁବନେଶ୍ୱରର 3ଟି ସ୍ଥାନ, ଦୟାନଦୀ, କୁଆଖାଇ, ଟଙ୍କପାଣି ସାଇ ମନ୍ଦିର ଥିବା ସ୍ଥାନଗୁଡ଼ିକରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଏହିସବୁ ସ୍ଥାନଗୁଡ଼ିକରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମୁତୟନ କରାଯାଇଛି। ଅନ୍ୟପଟେ BMC ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମୁତୟନ କରାଯାଇଛି। ପାଖାପାଖି 5ଟି ଅସ୍ଥାୟୀ ପୋଖରୀ ବର୍ତ୍ତମାନ ଭୁବନେଶ୍ୱରରେ ନିର୍ମାଣ କରାଯାଇଛି, ଯେଉଁ ସବୁ ମୂର୍ତ୍ତିଗୁଡ଼ିକ ରହିଛି ମାଙ୍କର। ପାଖାପାଖି ଭୁବନେଶ୍ୱରରେ ଯେହେତୁ 200ଟି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲା, ସେହି ସବୁ ମଣ୍ଡପରୁ ମୂର୍ତ୍ତିଗୁଡ଼ିକ ବାହାରି ଏହି ଅସ୍ଥାୟୀ ପୋଖରୀକୁ ଆସିବ ଏବଂ ଏଇଠାରେ ମାଙ୍କର ବିସର୍ଜନ କରାଯିବ। ରଶ୍ମି, ବିସର୍ଜନ କେତେବେଳେ ଆରମ୍ଭ ହେବ ଏବଂ ଟ୍ରାଫିକ୍ କଟକଣା ତ କଥା ତ ଆମେ ଶୁଣିଲେ, ଏବଂ ଯେଉଁ ଆତସବାଜି କିମ୍ବା DJ ସାଉଣ୍ଡ ଉପରେ କିଛି ବାରଣ ଏମିତି ରହିଛି କି? ଓକେ ଓକେ, ଭୁବନେଶ୍ୱର ଟ୍ରାଫିକ୍ କଟକଣା ବ୍ୟାପକ କରାଯାଇଛି। କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ ଯାନବାହନକୁ ଅନୁମତି ନାହିଁ। ସେଭଳି ଭାବରେ କିଭଳି ଭାବରେ ସୁରୁଖୁରୁରେ ପୂଜା କରାଯାଇପାରିବ, ଗାଡ଼ିଗୁଡ଼ିକ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯିବେ, ଏଭଳି ଭାବରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି ସୁରୁଖୁରୁରେ ବିସର୍ଜନ କରିବା ପାଇଁ ରାଜଧାନୀରେ। ସେପରି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।